Hello, hi, welcome to home cooking channel. Home cooking ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ଆଳୁ ପରଟା, ବହୁତ ନରମ ଆଉ ବହୁତ ଟେଷ୍ଟି ଆଳୁ ପରଟା। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ବନାଉଛି, ବିନା ପିଆଜ ରସୁଣରେ ଏଇଟା ମୁଁ ବନାଉଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ୟୁଜ୍ କରିପାରିବେ। ବିନା ପିଆଜ ରସୁଣ ଚାଲନ୍ତୁ ବନେଇବା ଆଳୁ ପରଟା। ଦେଖନ୍ତୁ, ଆଳୁ ପରଟା ପାଇଁ ମୁଁ ଅଟା ନେଇଛି, ପ୍ରାୟ 3 କପ୍ ଅଟା ନେଇଛି। ଏବେ ଅଟାରେ ହାଫ୍ ଚାମଚ ଲୁଣ ଆଉ 1ରୁ 2 ଚାମଚ, 2 ଚାମଚ ପାଖାପାଖି ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ମୁଁ ଦେଇଛି। ଆକୁ ଭଲ ଭାବେ ଏବେ ମିଶାଇ ଦେବା। ଲୁଣ, ରିଫାଇଣ୍ଡ ଅଏଲ୍ ଅଟା ସାଙ୍ଗେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ମିଶାଇ ଦେଲି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଯେମିତି ନର୍ମାଲ୍ ଅଟା ଚକଟନ୍ତି ରୁଟି ପାଇଁ, ତାଠୁ ଟିକେ ନରମ ଅଟା ଚକଟିବା। ପୁରା ଯେତିକି ରୁଟି ଆମେ ଯେମିତି କରୁଛେ, ତାଠୁ ଆଉ ଟିକେ ନରମ ହେବ ଅଟା, ସେଇ ଭାବେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଉଥିବେ, କାହିଁକିନା ଏକା ସାଙ୍ଗେ ପାଣି ଦେଲେ ମେ ବି ପାଣିଆ ହେଇଯାଇପାରେ। ଅଳ୍ପ ଅଳ୍ପ ଅଟା ଦେଇକି, ପାଣି ଦେଇକି ଆମେ ଅଟାକୁ ଚକଟିବା। ଦେଖନ୍ତୁ, ମୁଁ ଅଟା ପୁରା ଚକଟି ଦେଇଛି। ମୋର ଦେଖନ୍ତୁ, ନର୍ମାଲ୍ ଯେମିତି ରୁଟି କରେ, ତାଠୁ ମୁଁ ଆଉ ଟିକେ ନରମ ରଖିଛି ଅଟା। ଚାଲନ୍ତୁ ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ପରଟା ପାଇଁ ମୁଁ ପ୍ରାୟ 2ଟାରୁ 3ଟା ଆଳୁ ନେଇଛି, ସିଝେଇ ନେଇଛି ମୁଁ ଆଳୁକୁ। ଆଳୁକୁ ସିଝେଇ ମୁଁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଆମେ ୟାକୁ ଭଲ ଭାବେ, ଆପଣ ଚାହିଁଲେ ଗ୍ରେଟରରେ ଗ୍ରେଟ୍ କରିପାରିବେ ଆଉ ହାତରେ ବି ଭଲସେ ଚକଟି ପାରିବେ ଏମିତି। ନହେଲେ ଫର୍କ ସାହାଯ୍ୟରେ କଲେ କ'ଣ ହୁଏ, କିଛି ଆଳୁର ଛୋଟ ଛୋଟ ଖଣ୍ଡ ରହେନି। କାହିଁକିନା ଆମେ ଯଦି ଖଣ୍ଡ ରଖିବା ଆଳୁରେ, ଏଇଟା ଆମେ ଯେତେବେଳେ ପରଟା କରିବା ଏଇଟା ଫାଟିଯିବ, ପରଟା ଫାଟିବ। ତେଣୁ ଆମେ ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କଲା ପରି ଆଳୁକୁ ଚକଟିବା। ଦେଖନ୍ତୁ, ମୁଁ ଏଇ ଫର୍କ ସାହାଯ୍ୟରେ ଭଲ ଭାବେ ଆଳୁକୁ ଚକଟି ନେଉଛି। ମୋର କିଛି ବି ଖଣ୍ଡ ରହିବନି କି ପରଟା ଫାଟିବନି। ଦେଖନ୍ତୁ, ମୋର ବଢ଼ିଆ ଭାବେ ଆଳୁ ପୁରା ପେଷ୍ଟ ଭଳିଆ ହେଇଯାଇଛି। ଏବେ ଚାଲନ୍ତୁ ଆର ମସଲାଟା ବନେଇବା। ଦେଖନ୍ତୁ, ମୁଁ କରେଇ ଗରମ କରି ନେଇଛି। ଏଥିରେ ମୁଁ 2ରୁ 3 ସ୍ପୁନ୍ ଏବେ ତେଲ ଦେବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୋର ତେଲ ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଧା ଚାମଚ ଜିରା ଦେବା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଜିରା ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଦେବା, ଯାହାକୁ ଆମେ ବହୁତ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ପୁରା ଛିଡ଼େଇ ଦେଇଛି ହାତରେ। ଆକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଯିବା ପରେ ଅଦା, କିଛି କଟା ଅଦା, କୋରା ଅଦା ଦେଇଛି ମୁଁ। ଆପଣ ଚାହିଁଲେ ଅଦାର ପେଷ୍ଟ ବି ବନେଇ ପାରିବେ। ମୁଁ ଏଇଟା କିନ୍ତୁ ମୁଁ ଅଦାକୁ ଗ୍ରେଟ୍ କରି ନେଇଛି। ଆକୁ ଟିକେ ଅଦାକୁ ଭଲକି ଭାଜିଦେବା। ଯେପର୍ଯ୍ୟନ୍ତ ଆମର ଅଦାର କଞ୍ଚା ବାସ୍ନା ଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିଦେବା। ଆଉ ଏବେ ଏଥିରେ ଆମେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲି, ଏବେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଧନିଆ ଗୁଣ୍ଡ। ଯେହେତୁ ମୁଁ ଏଥିରେ କଟା ଲଙ୍କା ୟୁଜ୍ କରିନି, ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କଟା ଲଙ୍କା କି ଛେଚା ଲଙ୍କା ୟୁଜ୍ କରିପାରିବେ। ମୁଁ ଏଥିରେ ଲଙ୍କା, କଞ୍ଚା ଲଙ୍କା ୟୁଜ୍ କରିନି। ମୁଁ ଏଇଟା ଗୁଣ୍ଡ ଲଙ୍କା ହାଫ୍ ଚାମଚ ଦେଇଛି। ବେଶୀ ସମୟ ମସଲାକୁ ଭାଜିବାନି, ପୋଡ଼ିଯିବ। ବର୍ତ୍ତମାନ ଆମେ ଆଳୁ ଦେଇଦେବା। ଆଳୁକୁ ଭଲ ଭାବେ ଆମେ କଷିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଆଳୁକୁ କଷି ଦେଉଛି। ଦେଖନ୍ତୁ, ମୋର ଆଳୁ ଭଲ ଭାବେ କଷି ହେଇଗଲାଣି। ଯାହା ବି ମଏଶ୍ଚର୍ ଥିବ ଆଳୁରୁ, ମୋର ସବୁ ବାହାରି ଗଲାଣି। ଏବେ ଦେଖନ୍ତୁ, କଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଲୁଣ ଏଯାଏଁ ଦେଇନି। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ଅଧା ଚାମଚ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ଆଉ କିଛି 1 ଚାମଚ ପାଖାପାଖି ଲେମ୍ବୁ ରସ। ଆପଣ ଚାହିଁଲେ ଲେମ୍ବୁ ରସ ଜାଗାରେ ଚାଟ୍ ମସଲା ଆଡ଼୍ କରିପାରିବେ। ମୁଁ ଚାଟ୍ ମସଲା ଦେଇନି, ଲେମ୍ବୁ ରସ ଦେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ଜାଗାରେ ଚାଟ୍ ମସଲା ଦେଇପାରିବେ। ଚାଟ୍ ମସଲା ଦେବା ଦ୍ୱାରା ଟିକେ ଖଟା ମଠା ଫ୍ଲେଭର୍ ଆସେ। ଦେଖନ୍ତୁ, ମୋର ଅଲରେଡ଼ି 15-20 ମିନିଟ୍ ଅଟା ରହିଗଲାଣି, ଅଟା ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ ଯେମିତି ଆମେ ରୁଟି ପାଇଁ ଗୁଳା କରୁଛେ ତାଠୁ ଆଉ ଟିକେ ଟିକେ ବଡ଼ ଗୁଳା କରିବା ଅଟାର। ଦେଖନ୍ତୁ ମୁଁ ଗୁଳା କରିନେଲି। ଆକୁ ଚାଲନ୍ତୁ ଆମେ ଏବେ କରିବା। ଦେଖନ୍ତୁ ଏଇଟା ମୁଁ ଏମିତି ବୁଲେଇ ବୁଲେଇ କପ୍ ସାଇଜ୍ର କରିବି ଅଟା ଗୁଳାଟାକୁ। ଦେଖନ୍ତୁ ଏଇଟା ମୁଁ କପ୍ ସାଇଜ୍ର କଲାବେଳେ ତା ଭିତରେ ମୁଁ ଅଳ୍ପ ଟିକେ ଅଟା ଡଷ୍ଟ କରିବି, ଯାହାଦ୍ୱାରା କି ଆମର ବେଲିଲା ବେଳେ ପରଟାଟା ଫାଟିବନି। ଏବେ ଆମେ କ'ଣ କରିବା, ଆଦିରେ ମସଲା ଦେବା। ଦେଖନ୍ତୁ ମୁଁ ମସଲାକୁ ଗୁଳା କରିକି ଦେଲି। ମସଲା ଗୁଳା ଉପରେ ବି ଆମେ ଟିକେ ଅଟା ଡଷ୍ଟ କରିବା। ଦେଖନ୍ତୁ ମୁଁ ଅଟା ଡଷ୍ଟ କଲି, ଯାହାଦ୍ୱାରା କି ଆମେ ଯେତେବେଳେ ବେଲିବା ପରଟାଟା ବହୁତ ଲୋକଙ୍କର ଫାଟିଯାଏ, ସବୁ ସାଇଡ଼୍ରେ ବାହାରି ପଡ଼େ। ଏଇଟା ବେଲିଲା ବେଳେ ଫାଟିବନି। ଏମିତି ପ୍ରେସ୍ କରିକି ଯେମିତି ଆମେ ମଣ୍ଡା ପିଠା ଗଢ଼ୁଛେ ସେଇ ଟାଇପ୍ର ଆମେ ଆକୁ ବନେଇବା। ଦେଖନ୍ତୁ ହେଇଗଲା ମୋର ପୁରା ସିଲ୍ ହେଇଗଲା। ଆମେ ବର୍ତ୍ତମାନ ଆକୁ ସମସ୍ତେ ନା ଆକୁ ବେଲଣାରେ ବେଲି ଦିଅନ୍ତି, ଆମେ ଆକୁ ସାଙ୍ଗେ ସାଙ୍ଗେ ବେଲିବାନି, କାହିଁକିନା ଯେହେତୁ ମଝିରେ ପୁରଟା ଅଛି ଗୋଟେ ସାଇଡ଼କୁ ବାହାରିକି ଫାଟିଯିବ ପରଟାଟା। ଆମେ ହାତରେ ଏମିତି ଚାରିପଟକୁ ପ୍ରେସ୍ କରିବା। ଯଦି ଆମେ ସାଙ୍ଗେ ସାଙ୍ଗେ ଗୁଳା କରିକି ବେଲି ଦେଉଛେ ମସଲାଟା ନିହାତି ଗୋଟେ ସାଇଡ଼କୁ ବାହାରିଯିବ, ଚିପକି ହେଇକି ବାହାରିଯିବ। ସେଥିପାଇଁ ଆମେ କ'ଣ କରିବା, ହାତରେ ଏମିତି ପ୍ରେସ୍ କରିବା ଦ୍ୱାରା, ଚାରିପଟକୁ ପ୍ରେସ୍ କରିବା ଦ୍ୱାରା ମସଲାଟା ଚାରିପଟକୁ ସ୍ପ୍ରେଡ଼୍ ହେଇକି ରହିବ, ଯାହାଦ୍ୱାରା ଆମେ ଯେତେବେଳେ ବେଲିବା ପରଟାଟା ଆଉ ଫାଟିବନି। ଦେଖନ୍ତୁ ମୋର ପୁରା ମସଲା ଚାରିପଟକୁ ଖେଳେଇ ହେଇଯାଇଛି, କେଉଁ ପଟ ବି ଟିକେ ହେଲେ ଫାଟିନି। ଏମିତି ପ୍ରେସ୍ କରିଦେବା ହାତରେ ଚାରିପଟ, କେଉଁ ପଟ ମୋଟା ପତଲା ରଖିବେନି, ସମାନ ଭାବରେ ଚାରିପଟକୁ ହାତରେ ପ୍ରେସ୍ କରିକି ସାଇଜ୍ କରିବେ। ଦେଖନ୍ତୁ ମୋର କେତେ ବଡ଼ ରୁଟି ହେଇସାରିଲାଣି ଅଲରେଡ଼ି। ପରଟାଟା ମୋର ଅଲରେଡ଼ି ବଡ଼ ହେଇସାରିଲାଣି, ଆଉ ଅଳ୍ପ ଟିକେ ବେଲି ଦେବା। ଦେଖନ୍ତୁ ବିଲକୁଲ ବି ବେଲିଲା ବେଳେ ଦେଖନ୍ତୁ ମୋର ପରଟା ଫାଟୁନି। ଦେଖନ୍ତୁ ଏବେ ଦେଖନ୍ତୁ ଏବେ ଅଲରେଡ଼ି ମସଲାଟା ବି ପରଟାରେ ଦେଖାଗଲାଣି, ମାନେ ଏହାର ଅର୍ଥ ପରଟା ଯେତିକି ପତଳା ହେବା କଥା ହେଇସାରିଲାଣି। ଏବେ ଚାଲନ୍ତୁ ତାୱା ଗରମ କରି ମୁଁ ପରଟାକୁ ସେକିଦେବି। ଦେଖନ୍ତୁ ମୁଁ ପରଟା ପକାଇ ଦେଇଛି। ଆକୁ ଦୁଇ ପଟ ସାଇଡ଼୍ ଭଲ ଭାବେ ସେକିବା। ଦେଖନ୍ତୁ ଗୋଟେ ସାଇଡ଼୍ ମୋର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଭଲ ଭାବେ ସେକୁଛି। ଦେଖନ୍ତୁ ମୋର ପରଟା ଭଲ ଫୁଲୁଛି ବି। ଯେବେ ଆମେ ଏଥିରେ ଘିଅ କି ତେଲ ପକାଇବା ଆହୁରି ଭଲ ଫୁଲିବ। ଦେଖନ୍ତୁ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଏଥିରେ ଘିଅ ବ୍ୟବହାର କରିପାରିବେ। ମୁଁ ରିଫାଇନ୍ ଅଏଲ୍ ଦେଇଛି। ଦେଖନ୍ତୁ ମୋର ଘିଅ ତେଲ ପକାଇବା ପରେ କେମିତି ପରଟାଟା ଭଲ ଫୁଲୁଛି। ଯଦି ପରଟାଟା ପ୍ରପରଲି ଫୁଲିଲା ଜାଣିବେ ଯେ ଆପଣଙ୍କର ପରଟାଟା ବହୁତ ଭଲ ହେଇଛି, ଆଉ ନରମ ବି ହେବ, ଟେଷ୍ଟି ବି ଲାଗିବ। ଯଦି ଆପଣ ପ୍ରପର୍ ୱେରେ କରିଥିବେ ପରଟାଟା ନିଶ୍ଚିତ ଫୁଲିବ। ଆର ସାଇଡ଼୍ରେ ବି ଆମେ ତେଲ ଦେବା। ତେଲ ଦେଇକି ଦୁଇ ପଟ ସାଇଡ଼୍କୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ସେକିବା। ଦେଖନ୍ତୁ ତାପରେ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ମୋର ପରଟା। ଏମିତି ଆମେ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକିଦେବା। ଦେଖନ୍ତୁ ମୋର ଅଲରେଡ଼ି ପରଟା ହେଇଗଲାଣି ଦୁଇ ପଟ ସାଇଡ଼୍। ଦେଖନ୍ତୁ ଦୁଇ ପଟ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ସବୁ କରିକି ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ ମୋର ସବୁ ପରଟା ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ କେତେ ନରମ ବି ହେଇଛି, ଆଉ ପୁରା ଯେମିତି ହେବା କଥା ହେଇଛି। କେଉଁ ପରଟା ଟିକେ ବି ଫାଟିନି କି ପୁର ବାହାରିନି। ୟା ସାଙ୍ଗେ ଆମେ ଦହି ଆଉ କିଛି ରାଗ ଚଟଣି ଖାଇବା। କେବଳ ପ୍ଲେନ୍ ଦହି, ଜଷ୍ଟ ଟିକେ ଲୁଣ ପଡ଼ିଛି ଏଥିରେ, ଆଉ ଚଟଣି, ମ୍ୟାଙ୍ଗୋ ଚଟଣି ଆମେ ୟା ସାଙ୍ଗେ ଖାଇପାରିବା। ବହୁତ ଟେଷ୍ଟି ଲାଗିଥାଏ ଏଇଟା, ବହୁତ ନରମ ବି ଲାଗିଥାଏ, ଟେଷ୍ଟି ବି ଲାଗିଥାଏ। ୟା ସାଙ୍ଗେ ଆଉ କିଛି ବି ତରକାରୀର ଆବଶ୍ୟକ ହେଇନଥାଏ। ଯଦି ମୋ ରେସିପିଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।